ରବିସପ୍ତମୀ ସେହି ପରମ ବ୍ରହ୍ମ ରାମଚନ୍ଦ୍ରଙ୍କର ପାଦବାଜି ହୋଇଲି ଉଦ୍ଧାର କିନ୍ତୁ କାହିଁକି କାହିଁକି ନିଷ୍ଠୁରେ ବଧ କଲେ ମୋର ବୀରପୁତ୍ର ବାଳିକୁ କରି କପଟ ନଦେଇ ତାର ପୁତ୍ର ଅଙ୍ଗଦେବ ରାଜ୍ୟ ସିଂହାସନକୁ ଦେଲେ ସାନୁଜ ସୁଗ୍ରୀବ ତାରାକୁ ଦେଲେ ସୁଗ୍ରୀବ କୋଳରେ ଏପଟେ ଉଚିତ ବିଚାର ପ୍ରଭୁ ଉଚିତ ବିଚାର କ୍ଷମା କରିଦେବ ପ୍ରଭୁ କ୍ଷମା କରି ରଖିବ ତୁମରି ଚରଣ ତୁମ କନ୍ୟା ଅଞ୍ଜନାର ସୁତ ବୀର ହନୁମାନ ନାଇଁ ନାଇଁ ମୁଁ ତୁମକୁ କାହିଁକି ବଧ କରିବି ଆଇ ମୁଁ ତୁମକୁ କାହିଁକି ବଧ କରିବି ନାଇଁ ସେଦିନ ମହାବଳୀ ବାଳି ଧକା ମାରି ତଡ଼ିଦେଲା ମାତୁଳ ସୁଗ୍ରୀବଙ୍କୁ ବଳାତ୍କାର ହରଣ କଲା ତାଙ୍କର ସ୍ତ୍ରୀ ରୋମକୁ ଏପରି ମହାପାପକୁ ସମର୍ଥନ ନ କରି ଆମେ ଅଙ୍ଗଦ ସହିତ ଆସିଲୁ କ୍ଷମା କରିଦେବ ଅନ୍ୟ କାହାର ଦାସ ତ କରୁନାହିଁ ଆଇ ମୋ ଦାସ ତ କରୁଛି ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାମ ରାମ ଗାଇ ଦତ୍ତ ନାରାୟଣ ଗୁରୁ ଦ
जय प्रभु श्री रामचंद्र जय प्रभु श्री रामचंद्र जय प्रभु श्री रामचंद्र Oh,
सुदूर दर्शन।